ତ ଭାଇ, ତମେ କେତେଥର ପ୍ରଡକ୍ଟ ଡିଟେଲ୍ସ ଏକ୍ସପ୍ଲେନ୍ କରୁଛ, କିନ୍ତୁ କଷ୍ଟମର ଇଗ୍ନୋର କରୁଛନ୍ତି। ଏହାର ରିଜନ୍ ହେଲା, ଲୋକ ପ୍ରଡକ୍ଟ କିଣନ୍ତି ନାହିଁ, କାହାଣୀ କିଣନ୍ତି। ଆଜିର ଭିଡ଼ିଓରେ ମୁଁ ତମକୁ କହିବି କେମିତି ଷ୍ଟୋରି ଟେଲିଂ ତମ ବିଜନେସକୁ 10X କରିଦେବ। ତ hey guys, today's day 40 of my Triple M challenge. Triple M ର ଫାଷ୍ଟ ମନି ପାଇଁ ମୁଁ ବିଜନେସ ବିଷୟରେ ସବୁ କିଛି ଏଆଇ ଠାରୁ ଶିଖୁଛି। ଆଜି ଷ୍ଟୋରି ଟେଲିଂ ବିଷୟରେ ଜାଣିବି, ଯାହା ଫଳରେ କଷ୍ଟମରକୁ ଷ୍ଟୋରି ଟେଲିଂ କହି ବେପାର କରିବ। ଆଉ ଯଦି ବେପାର ନ ହେଲା, ମାଲିକ ତମକୁ କରିବ। ତବେ ଆଜି ଜାଣିବା ଫାର୍ଷ୍ଟ, କାହିଁକି ପ୍ରଡକ୍ଟ ଡିଟେଲ୍ସ ଦେଲା ପରେ ବି ସେଲ୍ ହୁଏନି, ଫେଲ୍ ହେଇଯାଏ। ସେକେଣ୍ଡରେ ଜାଣିବା ଷ୍ଟୋରି ଟେଲିଂ କେମିତି କରିବା। ଥାର୍ଡରେ ଜାଣିବା ଷ୍ଟୋରି ଟେଲିଂ ଫର୍ମୁଲା, ଯାହା ଫଳରେ ତମେ ସବୁ କିଛି ଇଜିଲି ସେଲ୍ କରିପାରିବ। ଦେନ୍ ଲାଷ୍ଟକୁ ଜାଣିବା, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକି ଷ୍ଟୋରି ଟେଲିଂ କାମ କରେ। ତ ଭାଇ, ଫାର୍ଷ୍ଟ, କାହିଁକି ପ୍ରଡକ୍ଟ ଡିଟେଲ୍ସ ଫେଲ୍ କରେ? ତ ଭାଇ, କଷ୍ଟମରକୁ ଫିଚର ବୋରିଂ ଲାଗେ। ଯେବେ ତମେ ସାଇଜ, କଲର, ମ୍ୟାଟେରିଆଲ ସବୁ ଡିଟେଲ୍ସରେ କୁହ, କଷ୍ଟମର ଇଣ୍ଟରେଷ୍ଟ ହରେଇ ଦିଅନ୍ତି। କଷ୍ଟମର ଅସଲି ଚିନ୍ତା ହେଲା, ଏ ପ୍ରଡକ୍ଟ ମତେ କେମିତି ହେଲ୍ପ କରିବ, ଆଉ ମୋର କଣ ଫାଇଦା ହବ, ଆଉ ମୋ ନିଡ୍ କୁ କଣ ଫୁଲଫିଲ୍ କରିପାରୁଛି ଏ ପ୍ରଡକ୍ଟ। ତମେ ମିଷ୍ଟେକ୍ କରୁଛ, କଷ୍ଟମରକୁ ଫିଚର ବିଷୟରେ କହୁଛ କିନ୍ତୁ କଷ୍ଟମରକୁ ବେନିଫିଟ ବିଷୟରେ କହୁନ। ଏକ୍ସାମ୍ପଲ, ଧରିନିଅ ତମେ ଗୋଟେ ସୁଜ୍ ସପ୍ ର ଓନର। ତମେ ସେଠି ଗୋଟେ କଷ୍ଟମରକୁ ସେଲ୍ କରୁଛ। ତମେ ସେଠି ଏମିତି କହୁଛ, ତମେ ସେଠି ସେଲ୍ ପାଇଁ ଏମିତି କହୁଛ, "ଭାଇ, ଏ କଲରଟା ତମକୁ ସୁଟ୍ କରିବ, ଭଲ ମାନିବ, ଏ ବ୍ରାଣ୍ଡଟା ଭଲ ବ୍ରାଣ୍ଡଟା, ଏଇଟା ପିନ୍ଧିଲେ ତମେ ସୁନ୍ଦର ଦେଖାଯିବ।" ଏମିତି କହି ସେଲ୍ କରିବାକୁ ଲାଗୁଛ, ତାହେଲେ କଷ୍ଟମର ଇଗ୍ନୋର କରିବେ। ଯଦି ତମେ ସେଠି ତାଙ୍କୁ ଫାଇଦା ଦେଲା ଭଳିଆ କଥା କହିବ, ଯେମିତି କି ଭାଇ, ସେ ଟିକେ ସର୍ଟ ହାଇଟ୍ ର କଷ୍ଟମର ଥିଲେ, ତ ଭାଇ ମୁଁ କହିଲି, "ତ ଭାଇ, ତମେ ଯଦି ଏଇଟା ପିନ୍ଧିବ ନା, ଡେଙ୍ଗା ଦେଖାଯିବ। ଆଉ ଏଇଟା ଭାଇ ପ୍ରିମିୟମ ବ୍ରାଣ୍ଡର, ମିନିମମ୍ 5 ଇୟର ଖଣ୍ଡେ ତ ଚାଲିବ ୱିଦାଉଟ୍ ପ୍ରୋବ୍ଲେମରେ, ସିଓର ପଇସା ଉଠିଯିବ। ଯେତେ ପିନ୍ଧୁଛ ପିନ୍ଧ, ଯେତେ ଧୋଉଛ ଧୁଅ, କଲର ଫେଡ୍ ହବାର ଚାନ୍ସ ନାହିଁ।" ଏମିତି କହି ଷ୍ଟୋରି ଟେଲିଂ କରିବ, ମୁଁ ସିଓର କଷ୍ଟମର କିଣି ନେଇଯିବ। ତ ଭାଇ, କଷ୍ଟମର ଫିଚର କିଣେ ନାହିଁ, ନିଜର ଫାଇଦା କିଣେ। ଯେମିତି ଟଙ୍କା 500, ତିନିଟା ରସିଆନ ନେଇ ଆସୁଛ, ପ୍ରବଳ ଫାଇଦା। ତ ଭାଇ, ସେକେଣ୍ଡ, ଷ୍ଟୋରି ଟେଲିଂ କେମିତି କରିବା? ତ ଭାଇ, କାହାଣୀ ଶୁଣିଲେ ବ୍ରେନ୍ ଖୁସି କେମିକାଲ ରିଲିଜ କରେ। ଏଇ କେମିକାଲ ଦ୍ୱାରା ଲୋକ ଇମୋସନାଲି କନେକ୍ଟ ହେଇଯାଆନ୍ତି। ଇମୋସନ କନେକ୍ଟ ହେଲା ପରେ ଡିସିସନ ନେବା ଇଜି ହେଇଯାଏ, ଲୋକ ପ୍ରଡକ୍ଟ କିଣି ଦିଅନ୍ତି। ମାନେ ଯଦି ତମେ ଖାଲି ଜିନିଷ ବିକିବ, ତାହେଲେ କେହି ମନେ ରଖିବେନି। ଯଦି ତମେ ଷ୍ଟୋରି କହି ବିକ ନା, ସବୁ ମନେ ରଖିବେ। ଏକ୍ସାମ୍ପଲ ଦେଇ ବୁଝେଇ ଦଉଛି, କିଛି ଅସୁବିଧା ନାହିଁ। ତ ଭାଇ, ଗୋଟେ କଷ୍ଟମର ଆସିଲା, ଟୋକାଟା, କସି ଟୋକା। ସିଏ ସୁଜ୍ କିଣିବାକୁ ଆସିଛି। ଫାଷ୍ଟ ତାର ନିଡ୍ ଜାଣିଲି, ତାକୁ କୋଉ ଟାଇପ ର ସୁଜ୍ ଦରକାର। ଦେନ୍ ମୁଁ ସେଇ ଟାଇପ ର ସୁଜ୍ ଦେଖେଇଲି ଆଉ ସୁଜ୍ ର ଫାଇଦା ବିଷୟରେ ତାକୁ ଏକ୍ସପ୍ଲେନ କଲି। ଏବେ ତା ସହ କିଛି ବି କରି କମ୍ୟୁନିକେସନ ଷ୍ଟାର୍ଟ କରିବ। ତ ଭାଇ ଦେଖ, ମୁଁ କେମିତି ଷ୍ଟାର୍ଟ କରି ସେଲ୍ କରୁଛି। ମୁଁ କହିଲି, "ଭାଇ, କୁଆଡେ ଯିବାର ପ୍ରୋଗ୍ରାମ ଅଛି ବୋଧେ, ନୂଆ ସୁଜ୍ ନଉଛ?" ଭାଇ, ସିଏ କହିଲା, "ନାଇଁ ଭାଇ, ଏଇ ସାଙ୍ଗମାନେ ମିଶି ଟିକେ ପାହାଡ ଚଢିବାକୁ ଯାଉଛୁ, ଆଉ ଏମିତି ଟିକେ ମଜାମସ୍ତି କରିବୁ।" ଆଉ ମୁଁ କହିଲି, "ଭାଇ, ଠିକ କଥା, ଏମିତି ମଝିରେ ମଝିରେ ଏମିତି ଯିବା କଥା। ଏ ଯୋଉ ଲାଇଫରେ ପ୍ରବଳ ଟେନସନ, କଣ କରିବା, ଚାରିଆଡେ ଖାଲି ଟେନସନ, ମଝିରେ ମଝିରେ ଏମିତି ନଗଲେ ହ୍ୟାଣ୍ଡେଲ କରି ହବନି।" ଦେନ୍ ସିଏ କହିଲା, "ହଁ ରେ ଭାଇ, ମୁଁ ତ ସେଥିପାଇଁ ଯାଉଛି, ପ୍ରବଳ ଟେନସନ ରେ ଭାଇ। ବିଶ୍ୱାସ କରେ, ମାଲିକ ମତେ କି ସୋଦା ଶୋଧୁଛି ଭାଇ, ଏପଟେ ଜିଏଫ୍ ଗାଣ୍ଡି ଫଟେଇ ସାରିଲାଣି, ମୋର ଫ୍ୟାମିଲି ପ୍ରେସର, ମାନେ ମୁଣ୍ଡ ଟିଣ ହେଇଯାଉଛି ଭାଇ।" ଏମିତି ସିଏ ତାର ଦୁଃଖ କାହାଣୀ କହି ଚାଲିଲା। ମୁଁ ତା ହଁ ରେ ହଁ ମାରି ଚାଲିଲି ଆଉ ତା କଥାକୁ ଧନ୍ୟ ଦେଇ ଶୁଣିଲି। ମଝିରେ ମଝିରେ ମୋ ଟେନସନ ବି ସେୟାର କରିଦେଲି। ଏମିତି କରି କରି କରା କରି ହେଇ ହେଇ ଆମେ 2 ଜଣଙ୍କ ଭିତରେ ଗୋଟେ ଇମୋସନାଲି କନେକ୍ସନ କ୍ରିଏଟ ହେଇଗଲା। ଆଉ ତାପରେ ମୁଁ ତାକୁ ସୁଜ୍ ସେଲ୍ କରିଦେଲି। ତାପରେ ଭାଇ, ସେଲ୍ ତ ହେଇଗଲା, ସେ ତ ଚାଲି ବି ଗଲା। ହେଲେ ଗୋଟେ କଥା ଜାଣିଛ, ଏଠି ସିଏ ତା ଦୁଃଖ ହାଲକା କରିକି ଗଲା ଆଉ ତା ମନ ହାଲକା କରିକି ଗଲା, ଆଉ ଗୋଟେ ପଜିଟିଭ ଇମ୍ପାକ୍ଟ ନେଇ ସେ ଖୁସି ହେଇଗଲା। ସେଥିପାଇଁ ଖାଲି ପ୍ରଡକ୍ଟ ସେଲ୍ କରନି, ଷ୍ଟୋରି ଟେଲିଂ ସହ ସେଲ୍ କର। ଯେମିତି ଏଇଟା ପ୍ରଡକ୍ଟ, ୟାର ପ୍ରବଳ ଷ୍ଟୋରି। ନମ୍ବର 3, ଷ୍ଟୋରି ଟେଲିଂ ଫର୍ମୁଲା। ଭାଇ, କାହାଣୀ ତ କହିଲି, ଫର୍ମୁଲା ବି କହୁଛି, ଯୋଉଟା ସବୁ ସେଲ୍ସରେ ହେଲ୍ପ କରିପାରିବ। ତ ଭାଇ, କଷ୍ଟମର ନିଡ୍ ବୁଝ, ଦେନ୍ ପ୍ରଡକ୍ଟ ଦେଖାଅ, ଦେନ୍ ବେନିଫିଟ ବିଷୟରେ କୁହ, ଦେନ୍ କମ୍ୟୁନିକେସନ ଷ୍ଟାର୍ଟ କର, ଦେନ୍ ଷ୍ଟୋରି ଟେଲିଂ କହି ଇମୋସନାଲି କନେକ୍ଟ ହେଇ ସେଲ୍ କର। ଦେନ୍ ଦେନ୍ ସବୁ ତ ଦେନ୍ ଆଉ। ହେଲେ କଷ୍ଟମରକୁ କିଏ ବୁଝେଇବ? ସୋରୁମକୁ ଆସି ମାନି କୁଇନି ମାଗୁଛନ୍ତି। ଶଳା କଣ୍ଢେଇକୁ ବି ଛାଡୁନାହାନ୍ତି। ଭାସିଗଲା ସେଇଠୁ। ତ ଭାଇ, ନମ୍ବର 4, କାହିଁକି ଷ୍ଟୋରି ଟେଲିଂ କାମ କରେ? କାହାଣୀ ଶୁଣିଲେ ଲୋକ ଇମୋସନାଲି ଫିଲ୍ କରନ୍ତି। ଇମୋସନ ଫିଲ୍ ହେଲା ପରେ ସେ ଆକ୍ସନ ନେଇଯାଆନ୍ତି। ତ ଭାଇ, ଯେମିତି ତମେ ଗୋଟେ ଚିହ୍ନା ଦୋକାନକୁ ଯାଇ ସବୁବେଳେ ଜିନିଷ କିଣ, କାରଣ ତମର ତା ଉପରେ ଟ୍ରଷ୍ଟ ଅଛି। ବାସ୍, ଆମକୁ ସେଇ ଟ୍ରଷ୍ଟ ବନେଇବାର ଅଛି ଷ୍ଟୋରି ଟେଲିଂ ହେଲ୍ପରେ। ଆଶା କରୁଛି ତମେ ସବୁ କିଛି ବୁଝିପାରିବ, କାରଣ ମୁଁ ବି ନିଜେ ଶିଖୁଛି, ଦେନ୍ ତମକୁ ଶିଖଉଛି। ହେଲେ କଷ୍ଟମରକୁ କିଏ ବୁଝେଇବ? ଏ ଜିନିଷ ସେ ଜିନିଷ ନୁହଁ, ତଥାପି ଛାଡୁନାହାନ୍ତି। ତ ଭାଇ, ସବସ୍କ୍ରାଇବ୍ କର। ନେକ୍ସଟ ପାର୍ଟରେ ମୁଁ କହିବି ବ୍ରାଣ୍ଡ ଟ୍ରଷ୍ଟ ବିଲ୍ଡ କରିବାର ସିକ୍ରେଟ୍। ତ ଦେଖା ହବ ଡେ 41 ମସଲ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।